ସନ୍ଧ୍ୟାର ନାଲିମା ଧୀରେ ଧୀରେ ଆକାଶକୁ ଘେରି ଆସୁଥାଏ। ସହରର କୋଳାହଳ ଭିତରେ ଲୋକେ ନିଜ ନିଜ କାମ ସାରି ଘରକୁ ଫେରୁଥାନ୍ତି। ସେହି ସହରର ନୂଆ ଜିଲ୍ଲାପାଳ ଭାବେ କିଛିଦିନ ପୂର୍ବରୁ ଯୋଗ ଦେଇଥାନ୍ତି ଅନୁଷା ଦାସ। ଅନୁଷା ଜଣେ ଅତି ଶୃଙ୍ଖଳିତ ଏବଂ କଠୋର ପ୍ରଶାସକ ଭାବେ ଜଣାଶୁଣା। କିନ୍ତୁ ତାଙ୍କ ଭିତରେ ଜଣେ ସ୍ନେହମୟୀ ଝିଅଟିଏ ମଧ୍ୟ ଲୁଚି ରହିଛି। ଆଜି ଅଫିସରୁ ଫେରିବା ପରେ ଅନୁଷା ନିଜର ସରକାରୀ ଗାଡ଼ି, ବଙ୍ଗଳାର ସୁରକ୍ଷାକର୍ମୀ ଏବଂ ନାଲିବତୀର ଚମକକୁ ପଛରେ ଛାଡ଼ି ଦେଇଥିଲେ। ସେ ପିନ୍ଧିଥିଲେ ଏକ ସାଧାରଣ କୁର୍ତ୍ତି ଏବଂ ଜିନ୍ସ, କପାଳରେ ଏକ ଛୋଟ ବିନ୍ଦି ଏବଂ ଆଖିରେ ଚଷମା। ସେ ନିଜର ପୁରୁଣା ବୁଲେଟକୁ ବାହାର କଲେ। ତାଙ୍କ ମା ବହୁତ ଦିନର କହୁଥିଲେ ସହରର ଶେଷ ମୁଣ୍ଡରେ ଥିବା ସେ ପ୍ରାଚୀନ ମନ୍ଦିରକୁ ଯିବା ପାଇଁ। ମାଆଙ୍କୁ ବୁଲେଟ ପଛରେ ବସାଇ ଅନୁଷା ବାହାରି ପଡ଼ିଲେ ଏକ ସାଧାରଣ ନାଗରିକ ଭାବରେ। ଅନୁଷା ବୁଲେଟ ଚଳାଉଥିବା ବେଳେ ତାଙ୍କ ମା ପଛରେ ବସି ତାଙ୍କୁ ଜାବୁଡ଼ି ଧରିଥାନ୍ତି। ମା ଖୁସିରେ କହୁଥାନ୍ତି, ଅନୁଷା, ତୁ ଏତେ ବଡ଼ ଜିଲ୍ଲାପାଳ ହେଲୁଣି, କିନ୍ତୁ ଏବେ ବି ତୋର ଏଇ ବୁଲେଟ ନିଶା ଗଲାନି। ଲୋକେ ଦେଖିଲେ କ'ଣ କହିବେ? ଅନୁଷା ହସି ଦେଇ କହିଲା, ମା, ଲୋକେ ଜାଣିବେ କେମିତି ଯେ ମୁଁ ଜିଲ୍ଲାପାଳ? ଆଜି ମୁଁ କେବଳ ତୋର ସେଇ ପୁରୁଣା ଅନୁଷା। ସହରର ଏଇ ଭିଡ଼ ଭିତରେ ନିଜକୁ ହଜାଇ ଦେବାର ମଜା କିଛି ଅଲଗା। ସେମାନେ ହସଖୁସି ହୋଇ ବଜାର ଭିତରେ ଆଗକୁ ବଢ଼ୁଥିଲେ। ସହରର ମୁଖ୍ୟ ଟ୍ରାଫିକ୍ ଛକରେ ସିଗ୍ନାଲ ଲାଲ ହେଲା। ଅନୁଷା ବହୁତ ଶୃଙ୍ଖଳିତ ଭାବେ ଗାଡ଼ିଟିକୁ ଅଟକାଇଲେ। ସେଠାରେ ଡ୍ୟୁଟିରେ ଥିଲେ ହେଡ୍ କନେଷ୍ଟବଳ ବିକାଶ। ବିକାଶଙ୍କର ଗୋଟିଏ ବହୁତ ଖରାପ ଅଭ୍ୟାସ ଥିଲା। ସେ ସାଧାରଣ ଲୋକଙ୍କୁ ବିନା କାରଣରେ ହଇରାଣ କରି ସେମାନଙ୍କଠୁ ପଇସା ଆଦାୟ କରୁଥିଲେ। ଅନୁଷାଙ୍କୁ ଦେଖି ବିକାଶ ଭାବିଲେ, ଜଣେ ଝିଅ ବୁଲେଟ ଚଲାଉଛି, ଦେଖିବାକୁ ଜଣେ ଚାକିରିଆ କିମ୍ବା ଉଚ୍ଚବିତ୍ତ ପରିବାରର ପରି ମନେ ହେଉଛି। ଆଜି ଏହାଙ୍କଠୁ ଭଲ ପଇସା ମିଳିବ। ବିକାଶ ଅତି ଅଭଦ୍ର ଭାବରେ ଅନୁଷାଙ୍କ ବାଟ ଅଗାଳିଲେ ଏବଂ ଗାଡ଼ିରୁ ଚାବି କାଢ଼ିବାକୁ ଚେଷ୍ଟା କରୁଥିଲେ। ଏଇ ଝିଅ, ବାହାରକୁ ଆସ, ବାଇକ୍ ସାଇଡ୍ କର, ବିକାଶ ଉଚ୍ଚ ସ୍ୱରରେ କହିଲେ। ଅନୁଷା ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ସାର୍, ମୁଁ ତ ସିଗ୍ନାଲ ମାନି ଛିଡ଼ା ହୋଇଛି, ଆପଣ କାହିଁକି ଏମିତି ବ୍ୟବହାର କରୁଛନ୍ତି? ବିକାଶ ଅହଙ୍କାରର ସହ କହିଲେ, ବେଶୀ କଥା କୁହନି, ଲାଇସେନ୍ସ ଦେଖା। ଅନୁଷା ନିଜ ପର୍ସରୁ ଲାଇସେନ୍ସ କାଢ଼ି ତାଙ୍କୁ ଦେଲେ। ବିକାଶ ଲାଇସେନ୍ସଟିକୁ ନେଇ ନିଜ ପକେଟରେ ରଖିଦେଲେ ଏବଂ କହିଲେ, ଏ ଲାଇସେନ୍ସ ନକଲି ପରି ଲାଗୁଛି। ଯଦି ଗାଡ଼ି ଛଡ଼ାଇବାର ଚାହୁଁଛୁ ତେବେ ଚୁପଚାପ 500 ଟଙ୍କା ଦିଅ, ନହେଲେ ଏବେ ଥାନାକୁ ଯିବାକୁ ପଡ଼ିବ। ତୋ ମାଆଙ୍କୁ ବି ହଇରାଣ ହେବାକୁ ପଡ଼ିବ। ମା ଟିକେ ଭୟଭୀତ ହୋଇଗଲେ ଏବଂ ଅନୁଷାଙ୍କ ହାତକୁ ଚିପି ଧରିଲେ। ଏହା ଦେଖି ଅନୁଷାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ଜଣେ ମହିଳା ଏବଂ ଜଣେ ମହିଳା ଜିଲ୍ଲାପାଳ ଭାବେ ତାଙ୍କ ପାଇଁ ଏହା ଏକ ଅସହ୍ୟ ଥିଲା। ଅନୁଷା ବୁଲେଟରୁ ଓହ୍ଲାଇଲେ। ସେ ସିଧା ବିକାଶଙ୍କ ଆଖିରେ ଆଖି ମିଶାଇ ପଚାରିଲେ, ଆପଣ କେଉଁ ନିୟମ ଅନୁସାରେ ମୋଠୁ 500 ଟଙ୍କା ମାଗୁଛନ୍ତି? ଆପଣଙ୍କ ଉପରିସ୍ଥ ଅଫିସର ଜାଣନ୍ତି କି ଆପଣ ଏଠି କିପରି ଲୁଟ୍ ଚଲାଉଛନ୍ତି? ବିକାଶ ହସିଦେଇ କହିଲେ, ଏଇ ଝିଅ, ମୋତେ ନିୟମ ଶିଖାଉଛୁ? ମୁଁ ଏଇ ଛକର ରାଜା। ଟଙ୍କା ଦେବୁ ନା ଥାନାକୁ ଯିବୁ? ସେହି ମୁହୂର୍ତ୍ତରେ ଅନୁଷା ଏକ ଜୋରଦାର ଚାପୁଡ଼ା ବିକାଶଙ୍କ ଗାଲରେ ବସାଇ ଦେଲେ। ଛକରେ ଉପସ୍ଥିତ ସମସ୍ତ ଲୋକ ସ୍ତବ୍ଧ ହୋଇ ରହିଗଲେ। ବିକାଶ ନିଜ ଗାଲକୁ ଧରି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଜଣେ ପୋଲିସକୁ ଚାପୁଡ଼ା ମାରିଲ? ଏବେ ଦେଖ ମୁଁ ତୁମର କ'ଣ ଅବସ୍ଥା କରୁଛି। ଅନୁଷା ଅତି ଦୃଢ଼ ସ୍ୱରରେ କହିଲେ, ଚୁପ୍ ରୁହ, ତୁମେ ଜାଣିଛ ମୁଁ କିଏ? ମୁଁ ଅନୁଷା ଦାସ, ଏ ଜିଲ୍ଲାର ଡିଏମ୍। ତୁମେ ଜଣେ ଜିଲ୍ଲାପାଳଙ୍କ ସହ ଯଦି ଏପରି ବ୍ୟବହାର କରିପାରୁଛ, ତେବେ ସାଧାରଣ ଲୋକଙ୍କୁ କିପରି ହଇରାଣ କରୁଥିବ ମୁଁ ଭଲ ଭାବରେ ବୁଝିପାରୁଛି। ଜିଲ୍ଲାପାଳ ଶବ୍ଦଟି ଶୁଣିବା ମାତ୍ରେ ବିକାଶଙ୍କ ମୁହଁରୁ ଝାଳ ବାହାରିବାକୁ ଲାଗିଲା। ସେ ତରବର ହୋଇ ପକେଟରୁ ଲାଇସେନ୍ସ ବାହାର କରି ଦେଖିଲେ ସେଠାରେ ସ୍ପଷ୍ଟ ଭାବେ ଲେଖାଥିଲା, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍। ବିକାଶଙ୍କ ପାଦ ତଳୁ ମାଟି ଖସିଗଲା। ସେ ତୁରନ୍ତ ଥରି ଥରି ସାଲ୍ୟୁଟ୍ ମାରିଲେ ଏବଂ କ୍ଷମା ମାଗିବାକୁ ଚେଷ୍ଟା କଲେ। ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି ଆପଣ ଜିଲ୍ଲାପାଳ ବୋଲି। ଅନୁଷା ଗମ୍ଭୀର ହୋଇ କହିଲେ, ତୁମେ ଜାଣିନଥିଲ ମୁଁ ଜିଲ୍ଲାପାଳ, ସେଥିପାଇଁ ମୋତେ ଲୁଟିବାକୁ ଚେଷ୍ଟା କଲ। ଜଣେ ସାଧାରଣ ନାରୀକୁ ଡରାଇ ଧମକାଇ ଲାଞ୍ଚ ମାଗିବା ତୁମର ଅଭ୍ୟାସ ହୋଇଗଲାଣି। ଅନୁଷା ତୁରନ୍ତ ତାଙ୍କ ଫୋନ୍ ବାହାର କଲେ ଏବଂ ଏସ୍ପିଙ୍କୁ କଲ୍ କଲେ। ସେ କହିଲେ, ଗାନ୍ଧୀ ଛକରେ ଥିବା ହେଡ୍ କନେଷ୍ଟବଳ ବିକାଶକୁ ଏହି ମୁହୂର୍ତ୍ତରେ ସସ୍ପେଣ୍ଡ କରାଯାଉ। ସେ ସେଦିନ ଦ୍ୱିପହରେ ଲାଞ୍ଚ ମାଗୁଛନ୍ତି ଏବଂ ଲୋକଙ୍କୁ ଧମକ ଦେଉଛନ୍ତି। ମୁଁ ଏହି ଘଟଣାର ଜଣେ ପ୍ରତ୍ୟକ୍ଷଦର୍ଶୀ। ଏତିକି କହି ଅନୁଷା ନିଜେ ବୁଲେଟ୍ ଧରିଲେ। ବିକାଶ ରାସ୍ତାରେ ଆଣ୍ଠୁମାଡ଼ି ବସି ପଡ଼ିଲେ। କିନ୍ତୁ ଅନୁଷା ଆଉ ପଛକୁ ଚାହିଁଲେ ନାହିଁ। ସେ ନିଜ ମାଆଙ୍କୁ ନେଇ ମନ୍ଦିର ଅଭିମୁଖେ ବାହାରିଗଲେ। ଗାନ୍ଧୀ ଛକରେ ସେହି ଘଟଣାକୁ କିଛି ଘଣ୍ଟା ବିତି ଯାଇଥିଲା। ସୂର୍ଯ୍ୟ ଅସ୍ତ ହୋଇ ସହରରେ ରାତି ଅନ୍ଧାର ଘଟି ଆସୁଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ଜିଲ୍ଲାପାଳ ଅନୁଷା ଦାସଙ୍କ ସେହି ଚାପୁଡ଼ା ମାରିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଥିଲା। ଲୋକେ ତାଙ୍କୁ ସିଂଘମ ବୋଲି କହୁଥିବା ବେଳେ ଅନ୍ୟପଟେ କିଛି ମୁଣ୍ଡରେ କ୍ରୋଧର ନିଆଁ ଜଳୁଥିଲା। ଅନୁଷା ଏବଂ ତାଙ୍କ ମା ସେତେବେଳେ ମନ୍ଦିରରେ ଥିଲେ। ମନ୍ଦିରର ଶାନ୍ତ ପରିବେଶ ଏବଂ ଦୀପର ଆଲୁଅରେ ଅନୁଷାଙ୍କ ମନ ଟିକେ ଶାନ୍ତ ହୋଇଥିଲା। କିନ୍ତୁ ତାଙ୍କ ମାଆଙ୍କ ମୁହଁରେ ଚିନ୍ତାର କଳା ବାଦଲ ସ୍ପଷ୍ଟ ଦେଖାଯାଉଥିଲା। ମା ଧୀରେ କହିଲେ, ଅନୁଷା, ତୁ ଯାହା କଲୁ ସେଇଟା ଠିକ୍ ଥିଲା, କିନ୍ତୁ ମନେ ରଖ, ସେମାନେ ପୋଲିସ ବାଲା। ସେମାନଙ୍କର ସଂଘ ଅଛି, ରାଜନୈତିକ ସମ୍ପର୍କ ଅଛି। ତୁ ଏମିତି ହାତ ଉଠାଇବା କଥା ନଥିଲା। ଅନୁଷା ମାଆଙ୍କ ହାତ ଧରି କହିଲେ,
ମା ଯଦି ଜଣେ ରକ୍ଷକ ଭକ୍ଷକ ସାଜେ ତେବେ ତାକୁ ଶାସ୍ତି ଦେବାକୁ ପଡ଼ିବ। ମୁଁ ଜଣେ ଜିଲ୍ଲାପାଳ ପରେ ଆଗ ଜଣେ ନାଗରିକ। ସେ ତୋତେ ଡରାଇଲା, ମୋତେ ଲାଞ୍ଚ ମାଗିଲା। ସେଭଳି ଲୋକଙ୍କୁ ଯଦି ମୁଁ ଛାଡ଼ିଦେବି ତେବେ ଜନସାଧାରଣଙ୍କ ବିଶ୍ୱାସ ମୋ ଉପରୁ ଉଠିଯିବ। ସେପଟେ ସସ୍ପେଣ୍ଡ ହୋଇଥିବା କନେଷ୍ଟବଳ ବିକାଶ ଥାନାର ଗୋଟିଏ କୋଣରେ ବସି ନିଜ ଗାଲକୁ ଆଁସୁଥିଲେ। ତାଙ୍କ ମନରେ କେବଳ ପ୍ରତିଶୋଧର ନିଆଁ ଥିଲା। ସେ ଜାଣିଥିଲେ ଯେ ସେ ଏକା ଅନୁସାଙ୍କୁ କିଛି କରିପାରିବେ ନାହିଁ। ସେଥିପାଇଁ ସେ ସିଧା ଯାଇ ପହଞ୍ଚିଲେ ସହରର ବଡ଼ ନେତା ପ୍ରତାପ ସାମନ୍ତଙ୍କ ପାଖରେ। ପ୍ରତାପ ସାମନ୍ତ କେବଳ ଜଣେ ନେତା ନଥିଲେ, ସେ ଥିଲେ ସହରର ସବୁ ଅବୈଧ କାରବାରର ମୁଖ୍ୟ। ବିକାଶ ତାଙ୍କରି ପାଇଁ ରାସ୍ତାରୁ ଟଙ୍କା ଆଦାୟ କରୁଥିଲା। ସାର୍, ସେ ନୂଆ କଲେକ୍ଟର ମୋତେ ସଭା ସାମ୍ନାରେ ଚାପଡ଼ା ମାରିଲେ, ମୋତେ ସସ୍ପେଣ୍ଡ କରିଦେଲେ। ସେ ମ୍ୟାଡ଼ାମ୍ ବହୁତ ବଢ଼ିଗଲେଣି। ଯଦି ଆମେ ତାଙ୍କୁ ନ ଅଟକାଇବା ତେବେ ଆମର ସବୁ ଖଣି ଏବଂ ଜାଲି କାରବାର ବନ୍ଦ ହୋଇଯିବ। ବିକାଶ କାନ୍ଦି କାନ୍ଦି କହିଲେ। ପ୍ରତାପ ସାମନ୍ତ ନିଜ ସଫାରେ ବସି ଗୋଟିଏ ସିଗାରେଟ୍ ଲଗାଇଲେ। ସେ କହିଲେ, ଜଣେ ଜିଲ୍ଲାପାଳ ଉପରକୁ ହାତ ଉଠାଇବା ମୂର୍ଖାମି ହେବ, କିନ୍ତୁ ତାଙ୍କୁ ମାନସିକ ଭାବେ ଦୁର୍ବଳ କରିବା ବହୁତ ସହଜ। ତାଙ୍କର ଦୁର୍ବଳତା କ'ଣ? ବିକାଶ ଚତୁର ସହ କହିଲା, ତାଙ୍କ ମା। ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ଅନୁସୟା ଏବଂ ତାଙ୍କ ମା ମନ୍ଦିରରୁ ଫେରୁଥିଲେ। ରାସ୍ତା ଟିକେ ନିଛାଟିଆ ଥିଲା। ହଠାତ୍ ଦୁଇଟି କଳା ରଙ୍ଗର କାର୍ ତାଙ୍କ ବୁଲେଟ୍ ପଛରେ ଦ୍ରୁତ ଗତିରେ ଆସିବାକୁ ଲାଗିଲା। ଅନୁସୟା ଅନୁଭବ କଲେ ଯେ କେହି ଜଣେ ତାଙ୍କୁ ପିଛା କରୁଛି। ସେ ବୁଲେଟ୍ର ଗତି ବଢ଼ାଇଲେ, କିନ୍ତୁ ଗୋଟିଏ କାର୍ ତାଙ୍କୁ ଓଭରଟେକ୍ କରି ରାସ୍ତା ମଝିରେ ବ୍ରେକ୍ ମାରିଲା। ଅନୁସୟା ଗାଡ଼ିଟିକୁ ଅତି କଷ୍ଟରେ ଅଟକାଇଲେ। କାର୍ରୁ 4 ଜଣ ଗୁଣ୍ଡା ବାହାରି ଆସିଲେ। ସେମାନଙ୍କ ହାତରେ ଲାଠି ଏବଂ ମାରଣାସ୍ତ୍ର ଥିଲା। ମ୍ୟାଡ଼ାମ୍, ଆପଣ ବହୁତ ଲମ୍ବା ଡେଇଁଲେଣି। ଆଜି ଆପଣଙ୍କୁ ବୁଝାଇବାକୁ ପଡ଼ିବ ଯେ ଜିଲ୍ଲାପାଳ ହେବା ମାନେ ଏହି ସହରର ମାଲିକ ହେବା ନୁହେଁ, ଜଣେ ଗୁଣ୍ଡା କହିଲା। ଅନୁସୟା ଡରିଲେ ନାହିଁ। ସେ ତାଙ୍କ ମାଆଙ୍କୁ ଗାଡ଼ି ପଛରେ ବସି ରହିବାକୁ କହିଲେ ଏବଂ ନିଜେ ଆଗକୁ ଆସିଲେ। ଯଦି ତୁମମାନଙ୍କର ସାହସ ଅଛି ତେବେ ସାମ୍ନାକୁ ଆସ। ପଛରୁ ଆକ୍ରମଣ କରିବା କାପୁରୁଷର କାମ। ଗୁଣ୍ଡାମାନେ ଅନୁସୟାଙ୍କ ଆଡ଼କୁ ମାଡ଼ି ଆସିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଅନୁସୟା କେବଳ ଜଣେ IAS ଅଫିସର ନୁହନ୍ତି, ସେ କଲେଜ ସମୟରେ ଜଣେ କରାଟେ ବ୍ଲାକ୍ ବେଲ୍ଟ ଚାମ୍ପିୟନ ଥିଲେ। ଯେତେବେଳେ ପ୍ରଥମ ଗୁଣ୍ଡା ଲାଠି ଉଠାଇଲା, ଅନୁସୟା ଅତି ଚମତ୍କାର ଭାବେ ତାଙ୍କୁ ବଞ୍ଚାଇ ଦେଲେ ଏବଂ ତା ହାତ ମୋଡ଼ି ଲାଠିଟିକୁ ଛଡ଼ାଇ ନେଲେ। ସେଠାରେ ଏକ ପ୍ରବଳ ଲଢ଼େଇ ଆରମ୍ଭ ହେଲା। ଜଣେ ନାରୀ 4 ଜଣ ହୃଷ୍ଟପୁଷ୍ଟ ଗୁଣ୍ଡାଙ୍କୁ ଧୂଳି ଚଟାଇ ଦେଉଥିଲେ। ଅନୁସୟାଙ୍କ ମା ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଠିକ୍ ସେତିକିବେଳେ ପୋଲିସର ସାଇରନ୍ ଶୁଭିଲା। ଗୁଣ୍ଡାମାନେ ଭୟଭୀତ ହୋଇ କାର୍ ନେଇ ସେଠାରୁ ପଳାଇଗଲେ, କିନ୍ତୁ ଅନୁସୟା ସେମାନଙ୍କ ଗାଡ଼ିର ନମ୍ବର ମନେ ରଖିଥିଲେ। କିଛି ସମୟ ପରେ ସହରର SP ଅଭିଜିତ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଲେ। ସେ ଅନୁସୟାଙ୍କୁ ଦେଖି ଚକିତ ହୋଇଗଲେ। ଅନୁସୟାଙ୍କ ହାତରୁ ରକ୍ତ ବାହାରୁଥିଲା, କିନ୍ତୁ ତାଙ୍କ ଆଖିରେ ନିଆଁ ଥିଲା। ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? ମୋତେ କ୍ଷମା କରନ୍ତୁ, ଆମର ପେଟ୍ରୋଲିଂ ଟିମ୍ ପହଞ୍ଚିବାରେ ଡେରି ହୋଇଗଲା, SP କହିଲେ। ଅନୁସୟା ନିଜ ହାତର ରକ୍ତକୁ ପୋଛି କହିଲେ, SP ସାର୍, ଏହା କେବଳ ମୋ ଉପରେ ଆକ୍ରମଣ ନଥିଲା, ଏହା ଜିଲ୍ଲାର ପ୍ରଶାସନ ଉପରେ ଆକ୍ରମଣ। ଗାଡ଼ି ନମ୍ବର ହେଉଛି OR02AX1234। ମୁଁ ଆସନ୍ତା 24 ଘଣ୍ଟା ଭିତରେ ସେ ଗୁଣ୍ଡାମାନଙ୍କୁ ଏବଂ ସେମାନଙ୍କ ମାଲିକଙ୍କୁ ଜେଲ୍ ଭିତରେ ଦେଖିବାକୁ ଚାହେଁ। ଯଦି ପୋଲିସ ନ ପାରିବ ତେବେ ଜଣେ ଜିଲ୍ଲାପାଳ ଭାବେ ମୋର ଅନ୍ୟ କ୍ଷମତା ପ୍ରୟୋଗ କରିବାକୁ ମୁଁ ବାଧ୍ୟ ହେବି। ଏତିକି କହି ଅନୁସୟା ମାଆଙ୍କୁ ନେଇ ଘରକୁ ଫେରିଲେ, କିନ୍ତୁ ସେ ଜାଣିନଥିଲେ ଯେ ଖେଳ ଏବେ ଆରମ୍ଭ ହୋଇଛି। ପ୍ରତାପ ସାମନ୍ତଙ୍କ କ୍ରୋଧ ଏବଂ ଅନୁସୟାଙ୍କ ନ୍ୟାୟ ମଧ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା। ସେହି ରାତି ଅନୁସୟାଙ୍କ ପାଇଁ ଶୋଇବାର ରାତି ନଥିଲା। ଘରକୁ ଫେରିବା ପରେ ସେ ମାଆଙ୍କୁ ଶୁଆଇ ଦେଲେ ସତ, କିନ୍ତୁ ତାଙ୍କ ଆଖିରେ ନିଦ ନଥିଲା। ତାଙ୍କ ହାତରେ ଆଘାତ ପଡ଼ୁଥିଲା, କିନ୍ତୁ ସେ ପୋଡ଼ାଜଳା ତାଙ୍କ ଭିତରେ ଥିବା କର୍ତ୍ତବ୍ୟବୋଧକୁ ଆହୁରି ଜାଗ୍ରତ କରିଦେଇଥିଲା। ସେ ବୁଝି ସାରିଥିଲେ ଯେ ସହରର ବ୍ୟବସ୍ଥା ଭିତରେ ଗୁଣ ଲାଗିଛି ଏବଂ ସେହି ଗୁଣର ମୁଖ୍ୟ ହେଉଛନ୍ତି ପ୍ରତାପ ସାମନ୍ତ। ଅନୁସୟା ନିଜ ଷ୍ଟଡି ରୁମ୍ରେ ବସି ସହରର ସବୁ ଅବୈଧ ଖଣି ଏବଂ ଜାଲି କାରବାରର ଫାଇଲ୍ ଖୋଲିଲେ। ସେ ଦେଖିଲେ ଯେ ଗତ 5 ବର୍ଷ ଭିତରେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଚୋରି ହୋଇଛି ଏବଂ ପ୍ରତ୍ୟେକ ଫାଇଲ୍ ପଛରେ ପ୍ରତାପ ସାମନ୍ତଙ୍କ କୌଣସି ନା କୌଣସି ସମ୍ପର୍କ ଅଛି। ସେ ରାତି 2ଟା ବେଳେ SP ଅଭିଜିତ ମହାପାତ୍ରଙ୍କୁ ଏକ ଗୋପନୀୟ ମେସେଜ ପଠାଇଲେ। କାଲି ସକାଳ 8ଟା ସୁଦ୍ଧା ମୋତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିପୋର୍ଟ ଦରକାର। ଆମେ ଏକ ବଡ଼ ଅପରେସନ୍ କରିବାକୁ ଯାଉଛୁ। ସେପଟେ ପ୍ରତାପ ସାମନ୍ତ ନିଜ ବିଳାସପୂର୍ଣ୍ଣ ବଙ୍ଗଳାରେ ବସି ମଦ୍ୟପାନ କରୁଥିଲେ। ଗୁଣ୍ଡାମାନେ ଫେରିଆସି ତାଙ୍କୁ ସବୁ କଥା କହିଲେ। ପ୍ରତାପ ହସିଲେ। ସେ ଜଣେ ଛୋଟ ଝିଅ, କେବଳ ଡିଗ୍ରୀ ହାସଲ କରି IAS ହୋଇଛି ବୋଲି ଭାବୁଛି ସେ ଆମ ପରି ଲୋକଙ୍କୁ ଡରାଇ ଦେବ। କାଲି ସକାଳୁ ତାଙ୍କୁ ପାଖକୁ ମୋର ମନ୍ତ୍ରୀଙ୍କ କଲ୍ ଯିବ, ଦେଖିବ ସେ କେମିତି ମୁଣ୍ଡ ନୁଆଇବେ। ସେ ସମୟରେ ବିକାଶ ସେଠାରେ ଥିଲେ। ସେ କହିଲେ, ସାର୍, ମ୍ୟାଡ଼ାମ୍ ସହଜରେ ଛାଡ଼ିବା ଲୋକ ନୁହନ୍ତି। ମୋ ଗାଲ ଏବେ ବି ପୋଡ଼ୁଛି। ପ୍ରତାପ କହିଲେ, ବ୍ୟସ୍ତ ହୁଅନି, କାଲି ସନ୍ଧ୍ୟା ସୁଦ୍ଧା ଅନୁସୟା ଦାସଙ୍କ ବଦଳି ଅର୍ଡ଼ର ତାଙ୍କ ଟେବୁଲରେ ଥିବ। ପରଦିନ ସକାଳ ଅନୁସୟା ପୁରା ଦମରେ ନିଜ ଅଫିସରେ ପହଞ୍ଚିଲେ। ତାଙ୍କ ଆଖିରେ ଏକ ଅଦ୍ଭୁତ ଦୃଢ଼ତା ଥିଲା। SP ଅଭିଜିତ ସେଠାରେ ଉପସ୍ଥିତ ଥିଲେ। ଅନୁସୟା କହିଲେ, ଅଭିଜିତ ସାର୍, ଆଜି ଆମେ ପ୍ରତାପ ସାମନ୍ତଙ୍କ ସବୁଠାରୁ ବଡ଼ ବାଲିଘଟ ଉପରେ ଚଢ଼ାଉ କରିବା।
ମୋ ପାଖରେ ଖବର ଅଛି ଯେ ସେଠାରେ ବେଆଇନ ଭାବେ ଶହ ଶହ ଟ୍ରକ୍ ବାଲି ଚୋରି ହେଉଛି। ମୁଁ ନିଜେ ସେଠାକୁ ଯିବି। ଏସ୍ପି କହିଲେ, ମ୍ୟାଡ଼ାମ୍, ସେଠାକୁ ଯିବା ବିପଦଜନକ ହୋଇପାରେ। ପ୍ରତାପ ସାମନ୍ତଙ୍କ ଗୁଣ୍ଡାମାନେ ସେଠାରେ ଅସ୍ତ୍ରଶସ୍ତ୍ର ଧରି ରହିଥାନ୍ତି। ଅନସା ଟେବୁଲ ଉପରେ ହାତ ପିଟି କହିଲେ, ଯଦି ଜଣେ ଜିଲ୍ଲାପାଳ ଡରିଯିବ ତେବେ ଜନସାଧାରଣ କାହା ପାଖକୁ ଯିବେ? ଆପଣ ଫୋର୍ସ ପ୍ରସ୍ତୁତ କରନ୍ତୁ, ଆମେ ଏବେ ବାହାରିବା। ଠିକ୍ ସେତିକି ବେଳେ ଅନସାଙ୍କ ଫୋନ୍ ବାଜି ଉଠିଲା। ରାଜ୍ୟର ଶକ୍ତିଶାଳୀ ମନ୍ତ୍ରୀ ସୂର୍ଯ୍ୟପ୍ରତାପଙ୍କ ଫୋନ୍ ଥିଲା। ଅନସା ଫୋନ୍ ଉଠାଇଲେ। ମନ୍ତ୍ରୀ କହିଲେ, ଅନସା ବେବି, କ'ଣ ଚାଲିଛି ସହରରେ? ଶୁଣିଲି ତୁମେ ଜଣେ ପୋଲିସକୁ ହାତ ଉଠାଇଛ ଏବଂ ପ୍ରତାପ ସାମନ୍ତଙ୍କ ଲୋକଙ୍କୁ ହଇରାଣ କରୁଛ। ଦେଖ, ତୁମେ ନୂଆ ପିଲା, ଏମିତି ଜୋସ୍ରେ କାମ କଲେ ଚାକିରି କରିବା କଷ୍ଟ ହୋଇଯିବ। ପ୍ରତାପ ମୋର ଖାସ୍ ଲୋକ, ତାଙ୍କ ସହ ମିଳିମିଶି ଚାଲ। ଅନସା ଅତି ଶାନ୍ତ କିନ୍ତୁ ଥଟ୍ଟାଳିଆ ସ୍ୱରରେ କହିଲେ, ଧନ୍ୟବାଦ ସାର୍ ଆପଣଙ୍କ ଉପଦେଶ ପାଇଁ। କିନ୍ତୁ ସାର୍, ସମ୍ବିଧାନରେ ଲେଖା ଅଛି ଯେ ଜଣେ ଜିଲ୍ଲାପାଳଙ୍କ କାମ ହେଉଛି ଆଇନର ରକ୍ଷା କରିବା, ଅପରାଧୀଙ୍କ ସହ ବନ୍ଧୁତା କରିବା ନୁହେଁ। ଆପଣଙ୍କର ଏହି କଲ୍ ରେକର୍ଡିଂ ହେଉଛି। ମୁଁ ଆଶା କରୁଛି ଆପଣ ପରବର୍ତ୍ତୀ ସମୟରେ ମୋ କାମରେ ହସ୍ତକ୍ଷେପ କରିବେ ନାହିଁ। ଏତିକି କହି ଅନସା ଫୋନ୍ କାଟିଦେଲେ। ମନ୍ତ୍ରୀ ଅନ୍ୟପଟେ ନିଜ ଅପମାନରେ ଜଳିବାକୁ ଲାଗିଲେ। ପ୍ରାୟ 10ଟି ପୋଲିସ ଗାଡ଼ି ସହିତ ଅନସା ନଦୀକୂଳରେ ଥିବା ସେହି ବାଲିଘାଟରେ ପହଞ୍ଚିଲେ। ସେଠାରେ ଦେଖାଗଲା ଯେ ପ୍ରତାପ ସାମନ୍ତ ନିଜେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ପ୍ରାୟ 50 ଜଣ ସଶସ୍ତ୍ର ଗୁଣ୍ଡା। ଅନସା ଗାଡ଼ିରୁ ଓହ୍ଲାଇଲେ। ପ୍ରତାପ ସାମନ୍ତ ହସି ହସି ଆଗକୁ ଆସିଲେ। ଆସନ୍ତୁ କଲେକ୍ଟର ସାହେବ, ଶୁଣିଲି ଆପଣ ମନ୍ତ୍ରୀଙ୍କ କଥା ବି ମାନିଲେନି। ବହୁତ ସାହସ ଆପଣଙ୍କର, କିନ୍ତୁ ଏଠାରେ ଆପଣଙ୍କ ଆଇନ ଚଳିବନି। ଏଠି କେବଳ ପ୍ରତାପ ସାମନ୍ତର କଥା ଚାଲେ। ଅନସା ନିଜ ପକେଟରୁ ଏକ କାଗଜ ବାହାର କରି ଦେଖାଇଲେ। ଏହା ହେଉଛି ତୁମର ଗିରଫଦାରୀ ପରୱାନା, ଆରେଷ୍ଟ ୱାରେଣ୍ଟ ଏବଂ ତୁମର ସବୁ ବ୍ୟବସାୟ ସିଜ୍ କରିବାର ଅର୍ଡ଼ର। ତୁମର ସମୟ ଶେଷ ହୋଇଛି ପ୍ରତାପ। ପ୍ରତାପ ଗର୍ଜନ କରି କହିଲେ, ହେଇ ଝିଅକୁ ଘେରି ଯାଅ, ଦେଖିବା କିଏ ତାକୁ ରକ୍ଷା କରୁଛି। ଗୁଣ୍ଡାମାନେ ଆଗକୁ ମାଡ଼ି ଆସିଲେ। ପୋଲିସ ମଧ୍ୟ ନିଜର ବନ୍ଧୁକ ଧରିଲେ। ସେହି ନଦୀକୂଳରେ ଏକ ଭୟଙ୍କର ସଂଘର୍ଷର ପରିବେଶ ସୃଷ୍ଟି ହେଲା। ନଦୀକୂଳରେ ପବନ ଯେମିତି ସ୍ଥିର ହୋଇଯାଇଥିଲା। ପ୍ରତାପ ସାମନ୍ତଙ୍କ ଗୁଣ୍ଡାମାନେ ଘେରି ରହିଥିଲେ। ଆଉ ସାମ୍ନାରେ ଛିଡ଼ା ହୋଇଥିଲେ ନିର୍ଭୀକ ଜିଲ୍ଲାପାଳ ଅନସା ଦାସ। ଅନସାଙ୍କ ଆଖିରେ ଭୟର ଚିହ୍ନ ବର୍ଣ୍ଣ ନଥିଲା। ସେ ଜାଣିଥିଲେ ଯେ ଆଜି ଯଦି ସେ ପଛକୁ ହଟିଯାଆନ୍ତି ତେବେ ଏହି ସହରର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧକାରକୁ ଚାଲିଯିବ। ପ୍ରତାପ ସାମନ୍ତ ଅଟ୍ଟହାସ କରି କହିଲେ, ମ୍ୟାଡ଼ାମ୍, ଏଇଟା ଅଫିସର ଏସି ରୁମ୍ ନୁହେଁ। ଏଠି ବାଲି ଗରମ ଆଉ ରକ୍ତ ବି। ଏବେ ବି ସମୟ ଅଛି। ଚୁପଚାପ ନିଜ ଗାଡ଼ି ନେଇ ଫେରିଯାଅ। ମନ୍ତ୍ରୀକୁ କହି ତୁମର ସବୁ ଅପରାଧ ମୁଁ କ୍ଷମା କରିଦେବି। ଅନସା ନିଜର ଗମ୍ଭୀର ସ୍ୱରରେ କହିଲେ, ପ୍ରତାପ, ତୁମେ ବୋଧହୁଏ ମୋତେ ଚିହ୍ନିବାରେ ଭୁଲ କରିଛ। ମୁଁ ସେହି ମାଟିର ଝିଅ ଯେଉଁଠି ମୋର ଧର୍ମ ପାଇଁ ଯୁଦ୍ଧ କରାଯାଏ। ଏସ୍ପି ସାର୍, ଆଗକୁ ବଢ଼ନ୍ତୁ। ଯିଏ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛି ତାକୁ ତୁରନ୍ତ ଗିରଫ କରନ୍ତୁ। ଏସ୍ପି ଅଭିଜିତ ମହାପାତ୍ର ନିଜ ବନ୍ଧୁକ ବାହାର କରି ଆଦେଶ ଦେଲେ, ଚାର୍ଜ। ପୋଲିସ ଏବଂ ଗୁଣ୍ଡାମାନଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ଆରମ୍ଭ ହେଲା। ଗୁଣ୍ଡାମାନେ ପଥର ଏବଂ ଲାଠିରେ ଆକ୍ରମଣ କରୁଥିଲେ। ପୋଲିସ ବାହିନୀ ଲାଠିଚାର୍ଜ ଆରମ୍ଭ କଲା। ପରିବେଶ ପୁରା ଅଶାନ୍ତ ହୋଇଉଠୁଥିଲା। ସେ ଭିଡ଼ ଭିତରୁ ଜଣେ ଗୁଣ୍ଡା ଏକ ଲୁହା ରଡ୍ ଧରି ଅନସାଙ୍କ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା। ଅନସାଙ୍କ ସୁରକ୍ଷାକର୍ମୀ ତାକୁ ଅଟକାଇବା ପୂର୍ବରୁ ଅନସା ନିଜେ ତାକୁ ଏକ ଜୋରଦାର ସାଇଡ୍ କିକ୍ ମାରିଲେ। ଗୁଣ୍ଡାଟି ପ୍ରାୟ 5 ଫୁଟ ଦୂରକୁ ଛିଟକି ପଡ଼ିଲା। ତାଙ୍କର ଏହି କରାଟି ରୂପେ ଦେଖି ପୋଲିସ କର୍ମଚାରୀ ଭିତରେ ମଧ୍ୟ ନୂଆ ଶକ୍ତି ସଞ୍ଚାର ହେଲା। ଲଢ଼େଇ ଚାଲିଥିବା ବେଳେ ପ୍ରତାପ ସାମନ୍ତ ନିଜ ମୋବାଇଲ ବାହାର କରି କାହାକୁ କଲ୍ କଲେ। ସେ କହିଲେ, ସାର୍, ପାଣି ମୁଣ୍ଡ ଉପରକୁ ଗଲାଣି। ଆପଣଙ୍କୁ ଏବେ ହିଁ କିଛି କରିବାକୁ ପଡ଼ିବ। ଠିକ୍ 5 ମିନିଟ୍ ପରେ ଅନସାଙ୍କୁ ରାଜ୍ୟରେ ମୁଖ୍ୟ ଶାସନ ସଚିବଙ୍କ ଫୋନ୍ ଆସିଲା। ଅନସା ଗୋଟେ ହାତରେ ଜଣେ ଗୁଣ୍ଡାର ଆକ୍ରମଣକୁ ପ୍ରତିହତ କରି ଅନ୍ୟ ହାତରେ ଫୋନ୍ ଉଠାଇଲେ। ସଚିବ କହିଲେ, ଅନସା, ତୁରନ୍ତ ସେଠାରୁ ଫୋର୍ସ ପ୍ରତ୍ୟାହାର କର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅର୍ଡ଼ର ଆସିଛି। ଏହି ସ୍ଥାନଟି ଏକ ବିବାଦୀୟ ସ୍ଥାନ। ଏଠାରେ ଚଢ଼ାଉ କରିବା ପାଇଁ ତୁମ ପାଖରେ ଉପରିସ୍ଥ ଅନୁମତି ନାହିଁ। ଯଦି ତୁମେ ଏବେ ନ ଅଟକିବ ତେବେ ତୁମକୁ ତୁରନ୍ତ ସସ୍ପେଣ୍ଡ କରାଯିବ। ଅନସା କହିଲେ, ସାର୍, ଜଣେ ଜିଲ୍ଲାପାଳ ଭାବେ ମୋର ଅଧିକାର ଅଛି ଅପରାଧକୁ ଅଟକାଇବା ପାଇଁ। ମୁଁ ସସ୍ପେଣ୍ଡ ହେବାକୁ ପ୍ରସ୍ତୁତ, କିନ୍ତୁ ଆଜି ଏହି ଅପରାଧୀ ପ୍ରତାପ ସାମନ୍ତଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ସେ ଫୋନ୍ କାଟି ନଦୀରେ ଫିଙ୍ଗିଦେଲେ। ଏହି ସମୟରେ କନେଷ୍ଟବଳ ବିକାଶ ଦୂରରେ ଛିଡ଼ା ହୋଇ ସବୁ ଦେଖୁଥିଲେ। ସେ ଦେଖିଲେ ଯେ ଅନସା କିପରି ଜଣେ ନାରୀ ହୋଇ ଏତେ ଗୁଡ଼ାଏ ଗୁଣ୍ଡାଙ୍କ ସହ ଲଢ଼ୁଛନ୍ତି। ତାଙ୍କ ମନରେ କେଉଁଠି ନା କେଉଁଠି ଅନୁଶୋଚନା ଆସିଲା। ହଠାତ୍ ପ୍ରତାପ ସାମନ୍ତ ଜଣେ ଗୁଣ୍ଡା ହାତରୁ ବନ୍ଧୁକ ଛଡ଼ାଇ ସେ ସିଧା ଅନସାଙ୍କ ଲକ୍ଷ୍ୟ କଲେ। ବହୁତ ହେଲା ମ୍ୟାଡ଼ାମ୍, ଏବେ ତୁମର ଶେଷ ସମୟ, ପ୍ରତାପ ଚିତ୍କାର କରି କହିଲେ। ବିକାଶ ଏହା ଦେଖିବା ମାତ୍ରେ ନିଜ ପ୍ରାଣ ବିକଳରେ ଦୌଡ଼ି ଆସିଲେ। ପ୍ରତାପ ଗୁଳି ଚଳାଇଲେ, କିନ୍ତୁ ଗୁଳି ଅନସାଙ୍କ ଦେହରେ ନ ବାଜି ବିକାଶଙ୍କ କାନ୍ଧରେ ବାଜିଲା। ବିକାଶ ରକ୍ତ ଝୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଗଲେ। ଗୁଳି ଶବ୍ଦ ଶୁଣି ପୋଲିସ ଆହୁରି କଠୋର ହୋଇଗଲେ। ଏସ୍ପି ଅଭିଜିତ ମହାପାତ୍ରଙ୍କ ଉପରକୁ ଝାମ୍ପି ପଡ଼ିଲେ ଏବଂ ତାଙ୍କୁ କାବୁ କରିନେଲେ। ଅନସା ଦୌଡ଼ି ଯାଇ ବିକାଶଙ୍କ ପାଖରେ ପହଞ୍ଚିଲେ। ବିକାଶ ଥରି ଥରି ସ୍ୱରରେ କହିଲେ, ମ୍ୟାଡ଼ାମ୍, ମୋତେ କ୍ଷମା କରିଦେବେ। ମୁଁ ଜଣେ ପୋଲିସବାଲା ହୋଇ ଜଣେ ଅପରାଧୀର ସାଥ ଦେଉଥିଲି।
ଆପଣଙ୍କ ସାହସ ଦେଖି ମୋର ଆଖି ଖୋଲିଗଲା। ଅନୁଷା ତୁରନ୍ତ ଆମ୍ବୁଲାନ୍ସକୁ ଡକାଇଲେ ଏବଂ ସେଠାରେ ଉପସ୍ଥିତ ସବୁ ଗୁଣ୍ଡାକୁ ଗିରଫ କରାଗଲା। ପ୍ରତାପ ସାମନ୍ତ ହାତରେ ହ୍ୟାଣ୍ଡକପ୍ ପଡ଼ିଲା, କିନ୍ତୁ ପ୍ରତାପଙ୍କ ମୁହଁରେ ଏବେ ବି ଏକ ଶୁଖିଲା ହସ ଥିଲା। ସେ କହିଲେ, ମ୍ୟାଡ଼ାମ୍, ଲଢ଼େଇ ତ ଏବେ ଆରମ୍ଭ ହେବ। ମୁଁ ଜେଲକୁ ଯାଉଛି ସତ, କିନ୍ତୁ ଆଜି ରାତି ସୁଦ୍ଧା ତୁମକୁ ଏହି ଜିଲ୍ଲାରୁ ବିଦାୟ ନେବାକୁ ପଡ଼ିବ। ଅନୁଷା କହିଲେ, ମୁଁ ଯାହା କି ରହେ, ତୁମ ପରି ପାପୀକୁ ଏ ମାଟିରେ ଜାଗା ମିଳିବ ନାହିଁ। ରାତିର ଗଭୀରତା ସହିତ ଅନୁଷାଙ୍କ ବଙ୍ଗଳାରେ ଉତ୍ତେଜନା ବଢ଼ିବାରେ ଲାଗିଥିଲା। ପ୍ରତାପ ସାମନ୍ତ ଜେଲରେ ଥିଲେ ସତ, କିନ୍ତୁ ତାଙ୍କର ପ୍ରଭାବ ସଚିବାଳୟର ବନ୍ଦ କୋଠରୀରେ ସ୍ପଷ୍ଟ ଅନୁଭବ ହେଉଥିଲା। ବିକାଶଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ସ୍ଥିର ଥିଲା। ଅନୁଷାଙ୍କ ବଙ୍ଗଳାକୁ ଫେରିବା ବେଳକୁ ତାଙ୍କ ମା ଡ୍ରଇଂ ରୁମ୍ରେ ବସି ଅପେକ୍ଷା କରିଥିଲେ। ଅନୁଷାଙ୍କ ଛିଣ୍ଡି ଯାଇଥିବା କୁର୍ତ୍ତୀ ଏବଂ ହାତରେ ବନ୍ଧା ହୋଇଥିବା ପଟି ଦେଖି ମାଆଙ୍କ ଆଖି ଛଳଛଳ ହୋଇଗଲା। ମା ପାଖକୁ ଆସି ଅନୁଷାଙ୍କ ମୁଣ୍ଡରେ ହାତ ରଖି କହିଲେ, ଅନୁଷା, ଆଜି ତୋ ବାପା ଥିଲେ ବହୁତ ଗର୍ବ କରିଥାନ୍ତେ, କିନ୍ତୁ ଖବରକାଗଜ ଏବଂ ଟିଭିରେ ସବୁ ତୋ ବିରୁଦ୍ଧରେ କୁହାଯାଉଛି। ସେମାନେ କହୁଛନ୍ତି ତୁ ନିୟମ ଭାଙ୍ଗିଛୁ। ଅନୁଷା ଧୀରେ ହସିଲେ, ମା, ଯେତେବେଳେ ଜଣେ ସଫା କରିବାକୁ ବାହାରେ ତା ନିଜ ଦେହରେ ବି କିଛି କାଦୁଅ ଲାଗେ। ତୁ ବ୍ୟସ୍ତ ହୁଅନି, ଅଧର୍ମର ବିଜୟ କେବେ ହୁଏ ନାହିଁ। ଠିକ୍ ରାତି 11ଟା ଜଣେ ସ୍ପେଶାଲ ମେସେଞ୍ଜର ଅନୁଷାଙ୍କ ବଙ୍ଗଳାରେ ପହଞ୍ଚିଲା। ତାଙ୍କ ହାତରେ ଥିଲା ଏକ ସରକାରୀ ଲଫାପା। ଅନୁଷା ତାକୁ ଖୋଲି ପଢ଼ିଲେ। ସେଥିରେ ଲେଖାଥିଲା, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅବମାନନା ଏବଂ ବିନା ଅନୁମତିରେ ଅପରେସନ୍ କରି ପ୍ରାଣହାନିର ଆଶଙ୍କା ସୃଷ୍ଟି କରିଥିବାରୁ ଅନୁଷା ଦାସଙ୍କୁ ତୁରନ୍ତ ପ୍ରଭାବରୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଉଛି। ଅନୁଷା ଚିଠିଟିକୁ ଟେବୁଲ ଉପରେ ରଖିଲେ। ତାଙ୍କ ମୁହଁରେ କୌଣସି ଦୁଃଖ ନଥିଲା। ସେହି ସମୟରେ ଏସ୍ପି ଅଭିଜିତ ମହାପାତ୍ରଙ୍କ କଲ୍ ଆସିଲା, ମ୍ୟାଡ଼ାମ୍, ମୋତେ ବି ହେଡ଼କ୍ୱାର୍ଟରକୁ ବଦଳି କରାଦିଆଯାଇଛି। ପ୍ରତାପ ସାମନ୍ତଙ୍କୁ ଜେଲ୍ ବାହାର କରିବା ପାଇଁ ଉପରୁ ପ୍ରବଳ ଚାପ ପଡ଼ୁଛି। ଅନୁଷା କହିଲେ, ଅଭିଜିତ ସାର୍, ସେମାନେ ଆମର ପଦବୀ ଛଡ଼ାଇ ନେଇପାରନ୍ତି, କିନ୍ତୁ ଆମର ସାକ୍ଷ୍ୟ ପ୍ରମାଣ ନୁହେଁ। ଆମ ପାଖରେ ସେହି ବାଲିଘାଟର ଭିଡ଼ିଓ ଫୁଟେଜ୍ ଏବଂ ପ୍ରତାପ ସାମନ୍ତ ଚଳାଇଥିବା ଗୁଳିର ଖୋକା ଅଛି। ଆମେ ହାରିବା ନାହିଁ। ପରଦିନ ସକାଳ ଅନୁଷାଙ୍କ ସସ୍ପେନ୍ସ ଖବର ସାରା ସହରରେ ନିଆଁ ପରି ବ୍ୟାପିଗଲା। ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ପ୍ରତାପ ସାମନ୍ତଙ୍କ ଅତ୍ୟାଚାର ସହି ଆସୁଥିଲେ, ସେମାନଙ୍କ ଭିତରେ ଏକ ବିଦ୍ରୋହର ସ୍ୱର ଶୁଭିଲା। ହଜାର ହଜାର ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ନାରେ ଜମା ହେଲେ। ସେମାନଙ୍କ ହାତରେ ପ୍ଲାକାର୍ଡ ଥିଲା, ଅନୁଷା ଦାସଙ୍କ ସସ୍ପେନ୍ସନ୍ ପ୍ରତ୍ୟାହାର କର, ଅସଲ ଅପରାଧୀ ପ୍ରତାପ ସାମନ୍ତଙ୍କୁ ଫାଶୀ ଦିଅ। ସହରର ଛାତ୍ର ସଂଘ, ମହିଳା ସଂଗଠନ ଏବଂ ସାଧାରଣ ଲୋକ ରାସ୍ତା ଅବରୋଧ କଲେ। ସେହି ଟ୍ରାଫିକ୍ ଛକରେ ଯେଉଁଠି ଅନୁଷା ବିକାଶକୁ ଚାପଡ଼ା ମାରିଥିଲେ, ସେଠାରେ ଲୋକେ ଅନୁଷାଙ୍କ ଫଟୋ ରଖି ପୂଜା କରିବା ଆରମ୍ଭ କଲେ। ମନ୍ତ୍ରୀ ସୂର୍ଯ୍ୟପ୍ରତାପ ନିଜ କାର୍ଯ୍ୟାଳୟରେ ଟିଭି ଦେଖୁଥିଲେ। ଜନସମୁଦ୍ରର ଏହି ରୂପ ଦେଖି ସେ ଭୟଭୀତ ହୋଇଗଲେ। ସେ ଜାଣିଥିଲେ ଯେ ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଏ, ତେବେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେବେ। ସେ ପ୍ରତାପ ସାମନ୍ତଙ୍କ ଓକିଲଙ୍କୁ ଡକାଇଲେ। ଏହି ଝିଅଟିକୁ ସାଧାରଣ ଭାବିବା ଆମର ଭୁଲ ଥିଲା। ସେ ଜନତାଙ୍କ ମନ ଜିତି ସାରିଛି। ଏବେ ଆମକୁ କିଛି ଏମିତି କରିବାକୁ ହେବ ଯେମିତି ଅନୁଷା ନିଜେ ଦୋଷୀ ସାବ୍ୟସ୍ତ ହେବ। ଅନୁଷା ବଙ୍ଗଳା ବାହାରକୁ ଆସିଲେ। ଲୋକମାନେ ତାଙ୍କୁ ଦେଖି ଜୟ ଜୟକାର କଲେ। ଅନୁଷା ଏକ ମାଇକ୍ ଧରି ସମସ୍ତଙ୍କୁ ଶାନ୍ତ ରହିବାକୁ ଅନୁରୋଧ କଲେ। ଭାଇ ଓ ଭଉଣୀମାନେ, ମୁଁ ଜଣେ ସରକାରୀ ଚାକିରିଆ। ଆଜି ଅଛି କାଲି ନାହିଁ, କିନ୍ତୁ ଏହି ଜିଲ୍ଲା ଆପଣଙ୍କର। ଆଇନ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ସସ୍ପେଣ୍ଡ ହୋଇଥାଇପାରେ, କିନ୍ତୁ ମୁଁ ମରିବି ନାହିଁ। ମୁଁ କୋର୍ଟକୁ ଯିବି ଏବଂ ପ୍ରତ୍ୟେକଟି ପ୍ରମାଣ ସାମ୍ନାକୁ ଆଣିବି। ଠିକ୍ ସେତିକିବେଳେ ଏକ ଅଜଣା ନମ୍ବରକୁ ଅନୁଷାଙ୍କ ଏକ ଭିଡ଼ିଓ ମେସେଜ୍ ଆସିଲା। ଭିଡ଼ିଓଟି ଖୋଲିବା ମାତ୍ରେ ଅନୁଷାଙ୍କ ପାଦ ଥରିଗଲା। ଭିଡ଼ିଓରେ ଦେଖାଯାଉଥିଲା ତାଙ୍କ ମାଆଙ୍କୁ କେହି ଜଣେ ବନ୍ଧୁକ ଦେଖାଇ ଅପହରଣ କରିନେଇଛି। ତଳେ ଲେଖାଥିଲା, ଯଦି ମାଆଙ୍କୁ ଜୀବନ୍ତ ଚାହୁଁଛ, ତେବେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପ୍ରମାଣ ନେଇ ପୁରୁଣା ମିଲ୍ ପାଖକୁ ଆସ। ଆଉ ହଁ, ପୋଲିସକୁ କହିଲେ ତୋ ମାଆଙ୍କ ଶବ ମିଳିବ। ଅନୁଷାଙ୍କ ହାତରେ ଥିବା ଫୋନ୍ ଥରୁଥିଲା। ଭିଡ଼ିଓରେ ଥିବା ତାଙ୍କ ମାଆଙ୍କ କାନ୍ଦୁଥିବା ମୁହଁ ଦେଖି ତାଙ୍କ ଭିତରରେ ସ୍ନେହମୟୀ ଝିଅଟି ଚିତ୍କାର କରୁଥିଲା, କିନ୍ତୁ ମୁହଁରେ ଥିଲା ଜଣେ ଦୃଢ଼ ପ୍ରଶାସକର ଗମ୍ଭୀର୍ଯ୍ୟ। ସେ ଜାଣିଥିଲେ ଯେ ପ୍ରତାପ ସାମନ୍ତ ଜେଲରେ ଥାଇ ମଧ୍ୟ ନିଜର ଶେଷ ଚାଲ ଖେଳୁଛନ୍ତି। ଅନୁଷା କୌଣସି ପୋଲିସକୁ ଖବର ଦେଲା ନାହିଁ। ଯଦି ସେ ଏସ୍ପିଙ୍କୁ କୁହନ୍ତି, ତେବେ ଖବର ଲିକ୍ ହୋଇ ମାଆଙ୍କ ପ୍ରାଣ ପ୍ରତି ବିପଦ ଆସିପାରେ। ସେ ନିଜର ବୁଲେଟ୍ ବାହାର କଲେ। ସସ୍ପେଣ୍ଡ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଥିବା ପ୍ରତାପ ସାମନ୍ତଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ପ୍ରମାଣ ଏକ ପେନ୍ଡ୍ରାଇଭ୍, ଯେଉଁଥିରେ ସେ ଗୁଳିକାଣ୍ଡର ପୁରା ଭିଡ଼ିଓ ଏବଂ ପ୍ରତାପଙ୍କର କିଛି ଗୋପନୀୟ ଡିଲ୍ ରେକର୍ଡିଂ ଥିଲା। ତାକୁ ପକେଟରେ ରଖିଲେ। ସେ ନିଜ ସାଙ୍ଗରେ ଏକ ଛୋଟ ଛୁରୀ ଏବଂ ଜିଲ୍ଲାପାଳ ଭାବେ ତାଙ୍କୁ ମିଳିଥିବା ଏକ ଲାଇସେନ୍ସ ପିସ୍ତଲ ରଖିଥିଲେ। ସେ ବୁଝି ସାରିଥିଲେ ଯେ ଆଜିର ଲଢ଼େଇ କେବଳ ଆଇନର ନୁହେଁ, ବରଂ ଅସ୍ତିତ୍ୱର। ସହରର ଶେଷ ମୁଣ୍ଡରେ ଥିବା ସେହି ପରିତ୍ୟକ୍ତ ଚାଉଳ ମିଲ୍, ଚାରିଆଡ଼େ ଅନ୍ଧାର ଏବଂ ଜଳଜଳିଆ ପରିବେଶ। ଅନୁଷା ନିଜ ବୁଲେଟ୍ରେ ଆଲୁଅ ବନ୍ଦ କରି କିଛି ଦୂରରେ ଅଟକାଇଲେ। ସେ ଧୀରେ ଧୀରେ ମିଲ୍ ଭିତରକୁ ପ୍ରବେଶ କଲେ। ଭିତରେ ଏକ ଉଚ୍ଚ ସ୍ତରରେ କେହି ଜଣେ ହସୁଥିଲା। ସେ ଥିଲା ପ୍ରତାପ ସାମନ୍ତଙ୍କ ସବୁଠାରୁ ଭୟଙ୍କର ଗୁଣ୍ଡା କାଳିଆ।
ତା ସାମ୍ନାରେ ଏକ ଚୌକିରେ ଅନୁଷାଙ୍କ ମାଆଙ୍କୁ ବନ୍ଧା ଯାଇଥିଲା। ଆସନ୍ତୁ ମ୍ୟାଡ଼ାମ୍, ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ। IAS ଅଫିସର ହେଲେ କ'ଣ ହେବ, ରକ୍ତ ତ ସେଇ ମାଆର, କାଳିଆ କହିଲା। ଅନୁଷା ସାମ୍ନାକୁ ଆସିଲେ। ମାଆଙ୍କୁ ଛାଡ଼ିଦିଅ କାଳିଆ, ତୁମକୁ ଯାହା ଦରକାର ମୁଁ ନେଇ ଆସିଛି। କାଳିଆ କହିଲା, ଆଗ ପେନ୍ଡ୍ରାଇଭ୍ ଫିଙ୍ଗି ଦିଅ, ତାପରେ ମାଆଙ୍କୁ ନେଇଯିବ। ଅନୁଷା ପେନ୍ଡ୍ରାଇଭ୍ ବାହାର କଲେ, କିନ୍ତୁ ତାଙ୍କୁ ଫିଙ୍ଗିବା ବଦଳରେ ସେ ସେଠାରେ ଥିବା ଏକ ବଡ଼ କାନ୍ଥକୁ ଲକ୍ଷ୍ୟ କରି କହିଲେ, ଏହି ମିଲ୍ ଚାରିଆଡ଼େ ମୋର ପୋଲିସ ଟିମ୍ ଘେରି ରହିଛନ୍ତି। ମୁଁ ପେନ୍ଡ୍ରାଇଭ୍ ଦେବା ମାତ୍ରେ ସେମାନେ ଆକ୍ରମଣ କରିବେ। ଯଦି ବଞ୍ଚିବାକୁ ଚାହୁଁଛ ତେବେ ମାଆଙ୍କୁ ଛାଡ଼ି ଆତ୍ମସମର୍ପଣ କର। କାଳିଆ ଏବଂ ତା'ର ସହଯୋଗୀମାନେ ଟିକେ ବିଚଳିତ ହେଲେ। ସେମାନେ ବାହାରକୁ ଚାହିଁଲେ। ସେ ଏକ ସେକେଣ୍ଡରେ ସୁଯୋଗ ଅନୁଷା ହାତଛଡ଼ା କଲେ ନାହିଁ। ସେ ଦ୍ରୁତ ଗତିରେ ଦୌଡ଼ି ଯାଇ କାଳିଆ ହାତରୁ ବନ୍ଧୁକଟି ଉଡ଼ାଇ ଦେଲେ ଏବଂ ତା ପେଟକୁ ଏକ ଜୋରଦାର ଆଣ୍ଠୁ ପ୍ରହାର କଲେ। ସେହି ସମୟରେ କାଳିଆର ଅନ୍ୟ ଗୁଣ୍ଡାମାନେ ଅନୁଷାଙ୍କ ଉପରକୁ ଝାମ୍ପି ପଡ଼ିଲେ। ଅନୁଷା ଏକାକୀ 4-5 ଜଣଙ୍କ ସହ ଲଢ଼ୁଥିଲେ। ହଠାତ୍ ପଛରୁ ଜଣେ ଗୁଣ୍ଡା ଅନୁଷାଙ୍କ ଉପରକୁ ବାଡ଼ିରେ ଆକ୍ରମଣ କରିବାକୁ ଯାଉଥିବା ବେଳେ ଏକ ଗୁଳି ଶବ୍ଦ ଶୁଭିଲା। ଗୁଣ୍ଡାଟି ତଳେ ପଡ଼ିଗଲା। ଅନୁଷା ଚାହିଁଲେ ସେଠାରେ ରକ୍ତ ଝୁଡ଼ୁବୁଡ଼ୁ ଅବସ୍ଥାର ହସ୍ପିଟାଲ ପୋଷାକରେ ଛିଡ଼ା ହୋଇଥିଲେ କନେଷ୍ଟବଳ ବିକାଶ। ତାଙ୍କ ହାତରେ ଏକ ବନ୍ଧୁକ ଥିଲା। ମ୍ୟାଡ଼ାମ୍, ମୁଁ ଜଣେ ପୋଲିସ, ମରିବା ପୂର୍ବରୁ ଅନ୍ତତଃ ଗୋଟିଏ ଭଲ କାମ କରିବାକୁ ଚାହେଁ, ବିକାଶ କ୍ଷୀଣ ସ୍ୱରରେ କହିଲେ। ବିକାଶ ହସ୍ପିଟାଲରୁ ପଳାଇ ଆସିଥିଲେ ଯେତେବେଳେ ସେ ଶୁଣିଲେ ଯେ ମ୍ୟାଡ଼ାମ୍ଙ୍କ ମାଆଙ୍କୁ ଅପହରଣ କରାଯାଇଛି। ବିକାଶ ଏବଂ ଅନୁଷା ମିଶି ସବୁ ଗୁଣ୍ଡାକୁ କାବୁ କରିନେଲେ। ଅନୁଷା ଦୌଡ଼ି ଯାଇ ମାଆଙ୍କ ବନ୍ଧନ ଖୋଲିଲେ। ମାଆ ତାଙ୍କୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲେ। ଠିକ୍ ସେତିକିବେଳେ SP ଅଭିଜିତ ମହାପାତ୍ର ପୁରା ଫୋର୍ସ ସହିତ ସେଠାରେ ପହଞ୍ଚିଗଲେ। ସେ ଅନୁଷାଙ୍କୁ ଦେଖି ସାଲ୍ୟୁଟ୍ କଲେ। ମ୍ୟାଡ଼ାମ୍, ଆପଣଙ୍କୁ ଆଉ କେହି ଅଟକାଇ ପାରିବେନି। ମୁଖ୍ୟମନ୍ତ୍ରୀ ନିଜେ ସବୁ ଭିଡ଼ିଓ ଦେଖି ସାରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟ ପ୍ରତାପଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି ଏବଂ ପ୍ରତାପ ସାମନ୍ତଙ୍କ ଉପରେ NCA ଲଗାଯାଇଛି। ଅନୁଷା ନିଜ ମାଆଙ୍କ ହାତ ଧରି ବାହାରକୁ ଆସିଲେ। ସକାଳର ପ୍ରଥମ କିରଣ ଆକାଶରେ ଦେଖାଯାଉଥିଲା। ବିକାଶଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ପଠାଗଲା। ସେ କାଳରାତ୍ରି ପରେ ଯେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ସହର ଉପରେ ପଡ଼ିଲା, ସେତେବେଳେ ସହରର ବାତାବରଣ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଅନ୍ଧାରର ପ୍ରଭାବ ଶେଷ ହୋଇଥିଲା ଏବଂ ପ୍ରଶାସନ ସ୍ୱଚ୍ଛତାର ନୂତନ ଆଲୋକ ଦେଖାଯାଉଥିଲା। ରାଜ୍ୟ ମୁଖ୍ୟମନ୍ତ୍ରୀ ଅନୁଷାଙ୍କ ଦ୍ୱାରା ପଠାଯାଇଥିବା ସବୁ ପ୍ରମାଣ ଏବଂ ପୁରୁଣା ମିଲ୍ ଘଟଣା ସମ୍ପର୍କରେ ଅବଗତ ହୋଇସାରିଥିଲେ। ମନ୍ତ୍ରୀ ସୂର୍ଯ୍ୟ ପ୍ରତାପଙ୍କ ଦୁର୍ନୀତି ଏବଂ ଅପରାଧୀ ପ୍ରତାପ ସାମନ୍ତଙ୍କ ସହ ତାଙ୍କର ସମ୍ପର୍କ ସାମ୍ନାକୁ ଆସିବା ପରେ ସରକାର ନିଜର ଭାବମୂର୍ତ୍ତି ରଖିବା ପାଇଁ କଠୋର ପଦକ୍ଷେପ ନେଲେ। ଅନୁଷାଙ୍କ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଗଲା। କେବଳ ସେତିକି ନୁହେଁ, ତାଙ୍କୁ ରାଜ୍ୟର ଶ୍ରେଷ୍ଠ ପ୍ରଶାସକ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା କରାଗଲା। ଅନୁଷା ସିଧା ହସ୍ପିଟାଲକୁ ଗଲେ ବିକାଶଙ୍କୁ ଦେଖିବା ପାଇଁ। ବିକାଶଙ୍କ ଅପରେସନ ସଫଳ ହୋଇଥିଲା। ସେ ଯେତେବେଳେ ଆଖି ଖୋଲିଲେ, ନିଜ ସାମ୍ନାରେ ଜିଲ୍ଲାପାଳ ଅନୁଷାଙ୍କୁ ଦେଖି ତାଙ୍କ ଆଖି ଛଳଛଳ ହୋଇଗଲା। ବିକାଶ ଧୀରେ କହିଲେ, ମ୍ୟାଡ଼ାମ୍, ମୁଁ ସେଦିନ ଆପଣଙ୍କୁ 500 ଟଙ୍କା ଲାଞ୍ଚ ମାଗିଥିଲି, କିନ୍ତୁ ଆଜି ଆପଣ ମୋତେ ଏକ ନୂଆ ଜୀବନ ଦେଲେ। ଅନୁଷା କହିଲେ, ବିକାଶ, ତୁମେ ଜଣେ ପୋଲିସ ଭାବେ ନିଜର କର୍ତ୍ତବ୍ୟ ଭୁଲି ଯାଇଥିଲ, କିନ୍ତୁ ଜଣେ ମଣିଷ ଭାବେ ତୁମେ ଯାହା କଲ ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ତୁମର ସସ୍ପେନ୍ସନ୍ ମଧ୍ୟ ଉଠାଇ ଦିଆଯାଇଛି। ଆଶା କରେ ଏଣିକି ତୁମେ କୌଣସି ସାଧାରଣ ଲୋକଙ୍କୁ ହଇରାଣ କରିବ ନାହିଁ। ବିକାଶଙ୍କ ଆଖିରେ ଲୁହ ବୋହିଗଲା। ସେ ଏକ ସଚ୍ଚୋଟ ପୋଲିସ ହେବାର ଶପଥ ନେଲେ। ସହରର ଯେଉଁ ବାଲିଘାଟରେ ପ୍ରତାପ ସାମନ୍ତଙ୍କ ରାଜ ଚାଲୁଥିଲା, ସେଠାରେ ଏବେ ସରକାରୀ ସିଲ୍ ଲାଗି ସାରିଥିଲା। ତାଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତ କରାଗଲା। ପ୍ରତାପ ସାମନ୍ତ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଗଲା। ସହରର ଲୋକ ବର୍ଷ ବର୍ଷ ଭୟରୁ ମୁକ୍ତି ପାଇଲେ। ସବୁ ସମସ୍ୟାର ସମାଧାନ ପରେ ଅନୁଷା ପୁଣି ଥରେ ନିଜ ବୁଲେଟ୍ ବାହାର କଲେ। ସେହି ସମାନ ଧଳାକୃତି ଏବଂ ଜିନ୍ସ। ଆଜି ବି ତାଙ୍କ ପଛରେ ମା ବସିଥିଲେ, କିନ୍ତୁ ଆଜି ମାଙ୍କ ମୁହଁରେ ଭୟ ନଥିଲା, ଥିଲା ଅଜସ୍ର ଗର୍ବ। ସେମାନେ ପୁଣି ସେହି ଟ୍ରାଫିକ୍ ଛକ ଦେଇ ଗଲେ। ଲୋକେ ଚିହ୍ନି ପାରିଲେ ଯେ ଏହା ସେହି ସାହସୀ ଜିଲ୍ଲାପାଳ। ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହୋଇ ତାଙ୍କୁ ସମ୍ମାନ ଜଣାଇଲେ। ସେଠାରେ ଡ୍ୟୁଟିରେ ଥିବା ନୂଆ ପୋଲିସ କର୍ମଚାରୀ ଅନୁଷାଙ୍କୁ ସମ୍ମାନ ସାଲ୍ୟୁଟ୍ ମାରିଲେ। ଅନୁଷା ନିଜ ଅଫିସରେ ପହଞ୍ଚି ନିଜ ଚୌକିରେ ବସିଲେ। ସେ ନିଜ ଡାଏରୀରେ ଗୋଟିଏ ଧାଡ଼ି ଲେଖିଲେ, ପଦବୀ କାହାକୁ ଶକ୍ତିଶାଳୀ କରେ ନାହିଁ, ବରଂ ଜଣେ ବ୍ୟକ୍ତିର ଚରିତ୍ର ପଦବୀକୁ ଶକ୍ତିଶାଳୀ କରେ। ଯଦି ଲୋକଙ୍କ ସେବା କରିବାର ଇଚ୍ଛା ଥାଏ, ତେବେ ସାଧାରଣ ପୋଷାକରେ ବି ଅସାଧାରଣ କାମ କରାଯାଇପାରେ। ସହରବାସୀ ଏକ ନୂତନ ଭୋର ଦେଖିଲେ, ଯେଉଁଠି ଆଇନ ସମସ୍ତଙ୍କ ପାଇଁ ସମାନ ଥିଲା। ଅନୁଷା ଦାସ କେବଳ ଏକ ନାମ ନୁହେଁ, ସେ ଜିଲ୍ଲା ପାଇଁ ଏକ ବିଶ୍ୱାସ ପାଲଟି ଯାଇଥିଲା।